वीडियो कर Run. Chief reporter, right? So guys, हमें उनके भितर एंट्री करवा जस्ट इंडिया नहीं स्टार्टिंग रे जी पाउच 3 पाउच चल दे आसो आसो हाथ दे जगिए लोक
ଭୋକ ଭିତରେ ଖାଇବା ବୋଧେ ସରିଲା ନା କ'ଣ ଖାଇବା ଦିଆହେଉଛି ଆମେ ଖାଇବା ଲାଇନ୍ ପଶିଲା। ତ ଭିଡ଼ିଓ ମୁଁ ଟିକେ ଷ୍ଟପ୍ କରିବା ପାଇଁ ବାଧ୍ୟ। ତ ଇଏ ମନ୍ଦିରର ବାହାରେ ବୋତଲ ଦେଲେଣି। चल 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 କ'ଣ ହେଲା? ଲାଇଭ୍ ନା ଆଖୁ ରେଟ୍ ଆଖୁ ଏଠି ବାପୁ ନଅଛନ୍ତି। ବାପୁ ନା ଆଜ୍ଞା କୁଆଡ଼େ ଆସୁଛନ୍ତି? ବୁଲିବାକୁ ଦେଖ ୟୁଟ୍ୟୁବ୍ ଛଡ଼ା ହବ। ଦେଖ ଦେଖ କିଛି ପାଇଲି ନା କିଛି ପାଇଲିନି। ମୋବାଇଲଟା ବା ନା କ୍ୟାମେରା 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 ଆରେ କ୍ୟାମେରା କ୍ୟାମେରା ଆକ୍ସନ୍ କାଙ୍ଗା ଖାଉଛନ୍ତି। କ'ଣ ଖାଉଛ? କ'ଣ ନା ତଥାପି ଆଉ ଯାଇଥିଲ ନା ଭିତରକୁ ଯାଇଥିଲ? ମନ୍ଦିର ଯାଇଥିଲ? ଯାଇନ? ଯିବ ଆଗେ ସେଠି ତାହେଲେ ଆଗେ ପେଟ ପୂଜା ତାପରେ ଯିବ କଥା। କାଲିଠୁ ସବୁ ପ୍ରିପାରେସନ୍ ସବୁ ସରିଛି। ତ ସରିଛି ନା ସେଥିପାଇଁ ପୁରା ଦେଖନ୍ତୁ ପୁରା ପୁରା ଫିଲ୍ଅପ୍। सो गाइस वीडियो केमन लगे कहे लाइक करेंगे शेयर करेंगे सब्सक्राइब करेंगे। सब्सक्राइब कर सारा गोटे गोटे मीठा मीठा कमेंट भी करेंगे। आ 22 तारीख आप आसवे निहाती न आसले हेनी। आ 22 तारीख निश्चय आसवे। सो रही बाय बाय टाटा।